ଆପଣ ମାନେ ବାପାଙ୍କର ପ୍ରତ୍ୟେକ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଚାଲନ୍ତୁ ବାପାଙ୍କ ପାଖରୁ ଆଜି ଗୋଟେ ନୂଆ ଡାଇଲଗ ଶୁଣିବା। କେଉଁ ସତ କଥା କହିବି ରେ ମା? ଯେଉଁ ସତ କଥା ସେଦିନ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେବା ଗୁଞ୍ଜରେ ଅଶସ୍ତ ବାହତ, ସେ କଥାଟା ଜଣକ ପାଇଁ ସତ ହେଇଥିଲେ ଆଉ ଜଣକ ପାଇଁ ପରା ମିଛ ହେଇଥିଲା। ଆଲୋ ଏ ମା, ଏ ଦୁନିଆଟା ଗୋଟିଏ ରଙ୍ଗମଞ୍ଚ। ଆମେ ସମସ୍ତେ ମୁହଁରେ ପାଉଡର ମାରି ଅଭିନୟ କରୁଛେ। ସେଇଥିପାଇଁ ସନ୍ଥ କବି ଭୀମ ଭୋଇ ଲେଖି ଯାଇଥିଲେ, ମଝି ବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଦେଖିପାରିଲେ ବାପାଙ୍କର ଏଇ ଡାଇଲଗଟା କେମିତି ଥିଲା କମେଣ୍ଟ କରି କୁହନ୍ତୁ। ଆଉ ହଁ, ଆପଣମାନେ ଏତେ ଜଲ୍ଦି ମୋର 7000 ଫଲୋଅର୍ସ କମ୍ପ୍ଲିଟ୍ କରିଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ବି ଆଶା କରେ ଏମିତି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।